ମୋ ଜୀବନେ ଦୁଃଖ ଛଡା ସକାଳଟାରୁ ଉଠିବା ବି ଲେଟ୍ ହେଇଗଲାନି, ଏତେ ଟାଇମ୍ ହେଲାନି। ମାଳତୀ ବି ଗଲା କୁଆଡେ? ମାଳତୀ, ଏ ମାଳତୀ, ମାଳତୀ, ଏ ମାଳତୀ, କଣ ହେଲା? ମୋ ଅଫିସ ଟାଇମ୍ ହେଲାନି, ମୁଁ ଟିଫିନ ଦିଅ। ଘରୁ ତ କିଛି ଜିନିଷ ଆଣି ଦଉନ, ପ୍ରତ୍ୟେକ ଦିନ ଟିଫିନ କୋଉଠୁ ଆଣିଦେବି? କଣ ପାଇଁ କହିଲ ସକାଳ ଟାଇମ୍ ଗାଜର ହଉଛ? କାଲି ଯେ ଜିନିଷ ଆଣି ଦେଇଥିଲି ଗଲା କୁଆଡେ? ତମ ବାପୁ ଘରୁ ଆଣି ଦେଇଦେଉଛ ନା କଣ? ଓହୋ, ଟିକେ କର୍ପୋରେଟ ଗରମ ସାଙ୍ଗେ ସାଙ୍ଗେ ଆସୁଛି। ହେଇ ନିଅ। ଇଏ କଣ? ଖାଇଦବ। କର୍ପୋରେଟ କରିଦିଅ। ମଣିଷ ଏଠି ଆଦାନ କମ୍ପାନୀ ଜବ୍ କରୁଛି, ମଣିଷ ଟିଫିନ ନେଇକି ଯିବ ଆଳୁ, ସେଠି ମୋ ଷ୍ଟାଫ ସହିତ ବସିକି ଖାଇବି, ସେଠି ମୋ ଇଜ୍ଜତ ରହିବଟି? ହେ ପ୍ରଭୁ, କଣ କରିବା? ଖାଇଥିଲେ ଖରାପ ହେଲେ କରିବାକୁ ପଡିବ। ବାଇକ୍ ହେଲାନି ବି ଲେଟ୍ ହେଲାନି, ଆଦାନ କମ୍ପାନୀ ଯିବାକୁ ପଡିବ। ଡ୍ୟୁଟି ଯାଇପାରିବିନି। ଭାଇଜା ଭାଇ ଚାଲେ ସେ କଣ ହବ? ରାଗାନି ହେଲେ ମୁଁ ଜାଣିଛି ତମର ସେ ଶକ୍ତି ଅଛି, ହେଲେ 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 କଣ? ଏବେ ମୋର ଖେଳ ଆରମ୍ଭ। আজি মতে মিলি গলা মন ময়ূরী ছাড়িবিনি তুমকু মু ଯିବି ପଛେ ମରି ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ। The next day later. ଭାଉଜା ଭାଉଜା କାଣା ଖାଇଛ ଆଜି? ଓହୋ ଭାଉଜ, ସକାଳ ସକାଳ ମୁଡ ଖରାପ ଛାଡ଼ ସେ ସବୁ। ଆଖି ସାଥେ ଆଖି ଯେବେ ମିଶି ଯାଏ ଆଜି ସଣ୍ଡେଟା ଏଇ ସବୁ ମାଇକିନା ସବୁ ଝଗଡ଼ା କରି ମୁଁ ଭୁଲି ଗଲିଣି ଆଜି। প্রেমের ফাঁদে পড়ে লাজের মাথা খাইয়েছি। ପଳେଇଲା, ଏବେ କଣ କରିବି? ଆଇବି ହଁ ତ ମୁଁ ଆକୁ ଚିହ୍ନିନି, ହଠାତ୍ ଘରକୁ ପଳେଇ ବସି ଆସି କହିଲା ତୋ ସୁନା ଗଣା ଯାହା ଅଛି ଦିଅ। ହଁ ତ ସୁରଟା ଆଉ
ଭାଉଜ ତ